ନମସ୍କାର, ଉର୍ମିସ୍ କୁକିଂ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବନାମା ଡାଲମା, ସେଥିଲାଗି ମୁଇଁ ଗୋଟେ ପ୍ରେସର୍ କୁକର୍ ବସେଇକିରି ଗୋଟେ ଗ୍ଲାସ୍ ପାନ୍ ଦେଇଛେ। ଆଉ ଗୋଟେ କପ୍ ଡାଲ୍କେ ଧୋଇକିରି ଲଗେଇଦେମା। ମୁଇଁ ସ୍ୱାଦ ଅନୁସାରେ ନୁନ୍ ପକେଇଦେଲି, ସେଥି ଅଧା ଚାମଚ ହଳଦି ଗୁଣ୍ଡ ପକେଇଦେଲି। ଅଧା ଚାମଚ ତେଲ ଦେଇଦେଲି, ଯେନ୍ଟାକି ଉପଲିକିରି ସବୁଆଡ଼େ ନାଇଁ ହୁଏ। ଆଉ ଯୋଉଠି ସିଟି ବାଜବାର ଯାକର ବନ୍ଦ କରିଦେମା ଆମେ। ଯୋଉଠି ସିଟି ବାଜିଗଲାନ ଉତରେଇ ଦେମା। ଡାଲମା ଲାଗି ସବୁ ପନିପରିବା କାଟିକି ରଖିଛେ। ମୁଇଁ ବିମ୍ ରଖିଛେ, ମଟର ରଖିଛେ, ଆଲୁ ରଖିଛେ, ବାଇଗଣ ରଖିଛେ, ସେମ୍ବି ରଖିଛେ, ଆଉ ଟମାଟର ରଖିଛେ, ଅମୃତଭଣ୍ଡା ରଖିଛେ। ଡାଲ ମୋର ଯୋଡ଼େ ସିଟି ହେଇଗଲାନ, ଉତରେଇକିରି ଗୋଟେ ପେନ୍ ଟେ ବସାଲି ମୁଇଁ, ସେଥି ତେଲ 2 ଚାମଚ ପକାଲି। ଆଚ୍ଛା, ସବୁ ତୁନ୍ ଶାଗକେ ଧୋଇ ଧୋଇକିରି ଦେଇଦେମା। ଟିକେ ଚଲେଇ ଦେମା। ହଳଦି ଅଧା ଚାମଚ ପକେଇଦେଲି ମୁଇଁ, ସ୍ୱାଦ ଅନୁସାରେ ନୁନ୍ ପକେଇଦେଲି ମୁଇଁ। ଡାଲମା ତିମି ନୁନ୍ ଦେଇ ଚାହିଁଥିଲି, ପରିବାର ଯେନ୍ତା ଲାଗ୍ବା ହେନ୍ତା ନୁନ୍ ଦେଲି। ସବୁକେ ଟିକେ ମିଶେଇଦେମା, ଆଉ ଗୋଟେ ମିନିଟ୍ ଲାଗି ବନ୍ଦ କରିଦେମା ଟିକେ। ଗୋଟେ ମିନିଟ୍ ହେଇଗଲାନ ଅଲଗେଇଦେମା, ଟିକେ ଘାଟିଦେମା ସବୁକେ। ଢାପି ଦେମା ଆଉ ଟିକେ, ପନିପରିବାକେ ବେଶୀ ସନ୍ତଲା ନାଇଁ ଲାଗେ, କାହିଁକି ପ୍ରେସର୍ ଦିଏ ଆଉ ଟିକେ ଦେଇକିରି ସେଠିକି ବସାମା। ହେଇଗଲା, ଏତିକି କର୍ମା ଆଉ ପ୍ରେସର୍ ଦିଏ ସବୁକେ ଦେଇକିରି ଟିକେ ବସାମା, ଫୁଟବାର ଲାଗି ସବୁ ମିଶିବା ସବୁ ଡାଲ ସାଙ୍ଗେ। ହେଇଗଲା ଏଇଟା, ଏଥିରୁ ଗୋଟେ ପ୍ୟାନ୍ ନେଇକିରି ପରଜିବାର ଲାଗି ଆମେ ତେଲ ଦେମା। ପରଜିବାର ଲାଗି 3 ଟମାଟର, ସିମଲା ମିର୍ଚା, ପିଆଜ, ମିଠା ଲିମ୍ବୁ ପତର, ଶୁଖା ମିର୍ଚା ନେଇଛେ ଆମେ। ତେଲ 2 ଚାମଚ ଦେଲି, ଗୋଟେ ଚାମଚ ସୋରିଷ ପକେଇଦେମା, ଅଧା ଚାମଚ ଜିରା ପକେଇଦେଲି ମୁଇଁ, ଆଉ ଟିକେ ବାକି ହିଙ୍ଗ ପକେଇଦେଲି ମୁଇଁ। ହିଙ୍ଗ ଦେଲେ ଭଲ ସେଣ୍ଟ ଆସି। ଯୋଡ଼େ ଶୁଖା ମିର୍ଚା ପକେଇଦେଲି, ମିଠା ଲିମ୍ବ ପତର ପକେଇଦେଲି, ସବୁକେ ଚଲେଇଦେମା ଟିକେ। ପିଆଜ ସିମଲା ମିର୍ଚା ପକେଇଦେମା,
सिमला मिर्चाटा पकई देलि टिके भाजी देमा। अधा चम्मच मी मिर्चा गुणा पकई देली आ अधा चम्मच जीरा पाउडर पकई देमा आ हौ तो जाटा एथर हौ तो एथर गैस देमी पताल डबा दूचे इसके पकई देमा। परसा हमार रेडी हो गया मैं परझी देली पताल डा भी ऐड कर दमा। डालमा हमारा रेडी हो गया। डालमा रेसिपी कैसा लगा निश्चय कमेंट कर जरूर बतावे लाइक कर देवे यदि नया चैनल सब्सक्राइब कर देवे नेक्स्ट वीडियो देखवाले बेल आइकन के प्रेस कर देवे लास्ट जकर वीडियो देखवाली बहुत बहुत धन्यवाद नमस्कार।